ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 17 ତାରିଖ ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଭୋଟର ପରିଚୟ ପତ୍ର ଆଧାର ସହିତ ଲିଙ୍କ୍ କରିନାହାନ୍ତି କି? ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ସରକାର କହିଛନ୍ତି ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛା ଦିନ ରହିଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଛନ୍ତି। ସୂଚନାଯୋଗ୍ୟ, ନିର୍ବାଚନ କମିଶନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ରକୁ ଆଧାର ସହ ସଂଯୋଗ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତଥ୍ୟର ଅପବ୍ୟବହାର ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି ନିର୍ବାଚନ କମିଶନ UIDAI ଦ୍ୱାରା ଧାର୍ଯ୍ୟ ନିୟମାବଳୀର କଡ଼ାକଡ଼ି ପାଳନ କରୁଛି। ଆଧାର ନମ୍ବରଗୁଡ଼ିକୁ କମିଶନ ଏହାର ଡାଟାବେସ୍ରେ ଗଚ୍ଛିତ କରି ରଖୁନାହିଁ। ସେ କହିଛନ୍ତି ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ନିର୍ବାଚନ କମିଶନ ଆଧାର ନମ୍ବର ବ୍ୟକ୍ତିଗତ ତଥ୍ୟଗୁଡ଼ିକୁ ଦେଖୁନାହିଁ ବୋଲି ସେ କହିଛନ୍ତି। ଭୋଟର ଆଇଡ଼ି ଆଧାର ଲିଙ୍କ୍ ହେଲେ କ'ଣ ପରିବର୍ତ୍ତନ ହେବ? ଅନେକ ଥର ଏହିପରି ମାମଲା ସାମ୍ନାକୁ ଆସିଥାଏ ଯେଉଁଥିରେ ସମାନ ବ୍ୟକ୍ତି ଏକାଧିକ ଥର ଭୋଟର ତାଲିକାରେ ତାଙ୍କ ନାମ ପଞ୍ଜୀକୃତ ହୋଇଥାଏ। ଏହି ରିଗିଙ୍ଗକୁ ରୋକିବା ପାଇଁ ଭୋଟର ପରିଚୟ ଆଧାର କାର୍ଡ଼ ସହ ସଂଯୋଗ କରାଯାଉଛି। ପରବର୍ତ୍ତୀ ଖବର, ପେଟିଏମ୍ ଆଣିଲା ଶାନଦାର ଅଫର୍। ବିଜୁଳି ବିଲ୍ ପେମେଣ୍ଟ କରିବା ପରେ ଫେରସ୍ତ ପାଆନ୍ତୁ ସମସ୍ତ ଅର୍ଥ। ପେଟିଏମ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ପେଟିଏମ୍ରେ ଏବେ ବିଜୁଳି ଡ୍ରେସ୍ ଅଫର୍ ଜାରି ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳୁଛି। ପେଟିଏମ୍ରେ ବିଜୁଳି ବିଲ୍ ପେମେଣ୍ଟ କରିସାରିବା ପରେ 100% ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ଅଫର୍ ଦିଆଯାଉଛି। ଏଥିସହିତ ଆହୁରି ଅନେକ ଫାଇଦା ମଧ୍ୟ ଉପଲବ୍ଧ ରହିଛି। ପେଟିଏମ୍ ପକ୍ଷରୁ ବିଜୁଳି ଡ୍ରେସ୍ ଘୋଷଣା କରାଯାଇଥିବା ବେଳେ ଏଥିରେ ବିଜୁଳି ବିଲ୍ ପଇଠ କରିବା ନେଇ ବମ୍ପର ଫାଇଦା ମିଳୁଛି। ପେଟିଏମ୍ରୁ ବିଜୁଳି ବିଲ୍ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ କମ୍ପାନୀ 100% ପର୍ଯ୍ୟନ୍ତ କ୍ୟାସ୍ବ୍ୟାକ୍ ଓ ଅତିରିକ୍ତ ରିୱାର୍ଡ଼ସ୍ ପ୍ରଦାନ କରୁଛି। ତେବେ ଏଥିପାଇଁ ୟୁଜର୍ସଙ୍କୁ ପ୍ରତି ମାସର 10ରୁ 15 ତାରିଖ ମଧ୍ୟରେ ପେମେଣ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗାଡ଼ି ଲାଇସେନ୍ସ ସେବା ହେବ ଆହୁରି ସରଳ। ଆରମ୍ଭ ହେଉଛି ନୂଆ ବ୍ୟବସ୍ଥା। DL ଏବଂ LL ସେବାକୁ ସରଳୀକରଣ କରିବା ପାଇଁ ଆରମ୍ଭ ହେଉଛି ନୂଆ ବ୍ୟବସ୍ଥା। ଏଣିକି DL ପାଇଁ ଅନଲାଇନ୍ରେ ଡାକ୍ତରୀ ପ୍ରମାଣପତ୍ର ଆବେଦନ କରାଯାଇପାରିବ। RTOରେ ଗହଳି ହ୍ରାସ କରିବା ପାଇଁ ଅନଲାଇନ୍କୁ ଆହୁରି କାମରେ ଲାଗିବ। ଏବେ ଡାକ୍ତରୀ ପ୍ରମାଣପତ୍ର ଆବେଦନ ମଧ୍ୟ ଅନଲାଇନ୍ରେ କରିହେବ। ସାରଥି ପୋର୍ଟାଲ ବ୍ୟବସ୍ଥା, ପଞ୍ଜୀକୃତ ଡାକ୍ତର ଦେଇପାରିବେ ସାର୍ଟିଫିକେଟ୍। ପରବର୍ତ୍ତୀ ଖବର, ରାସନ ହିତାଧିକାରୀମାନଙ୍କୁ ଗହମ ମିଳିବ, ଗହମ ମିଳିବା ବନ୍ଦ ହେବ ନାହିଁ। କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଭାରତର ସରକାରୀ ଗୋଦାମରେ ଗହମ କମ୍ ପରିମାଣରେ ଥିବାରୁ ରାସନ ହିତାଧିକାରୀଙ୍କୁ ଗହମ ଦେବା ବନ୍ଦ ରହିବ, ଯାହାଫଳରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ଖାଉଟି ମାମଲା ଏବଂ ଖାଦ୍ୟ ମନ୍ତ୍ରଣାଳୟ କହିଛି ଯେ ଦେଶର କଲ୍ୟାଣକାରୀ ଯୋଜନା ପାଇଁ ଅଦ୍ୟାନର ଅଭାବ ରହିବ ନାହିଁ। ଏଥିପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଗହମ ରହିଛି। ସରକାର ଡାଟା ଅନୁସାରେ ଏହି ଡିସେମ୍ବର ସରକାରୀ ଗୋଦାମରେ ଗହମର ଷ୍ଟକ୍ ଗତ 6 ବର୍ଷ ତୁଳନାରେ ସବୁଠୁ କମ୍ ରହିଛି। ଅଧିକ ଚାହିଦା ଯୋଗୁଁ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ଦୁନିଆର ଦ୍ୱିତୀୟ ସବୁଠୁ ଗହମ ଉତ୍ପାଦକ ଦେଶ। ମେ ମାସରେ ଗହମ ରପ୍ତାନୀ ଉପରେ ଭାରତ ପ୍ରତିବନ୍ଧକ ଲଗାଇଥିଲା।